ଏଇ କାଲି ଯୋଉ ଭୋଜିଟା ଖାଇଲ କେମିତି ତମକୁ ଲାଗିଲା ମତେ କହିଲ? ବେଶୀ ମିଠା କ୍ଷୀରିଟା ନା? ହଁ ବା ଡାଇବେଟିସ ପେସେଣ୍ଟ ଖାଇପାରିବେନି। ଏଇ ଇଏ କାଲି ଆଇସ୍କ୍ରିମ 10ଟା ଖଣ୍ଡେ ଖାଇଯିବେ ରିନି। ଆଉ କଣ ଖାଇବି? ଚେହେରା ପାଇଛି ଆଇସ୍କ୍ରିମ ଖାଇବ ନା କଣ ଖାଇବ? ଆଇସ୍କ୍ରିମ ଗୁଡା ଯେମିତି ଖାଉଛୁ ଟନସିଲ ବଢିଯିବ ଜାଣିଛୁ ନା? ତମେ 3 ଜଣ ଏଇଠି ବଇଛ। ହଁ ଆଉ କଣ କରୁଛୁ? ସିଆଡେ ଦୁନିଆ ଖୋଜିକି ଆଇଲିଣି। କାଲି ତ ଯୋଉ ଖାଇବା କରିଥିଲୁ ଛି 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 ଛି। ସେ ଖାଇବା କଥା ପଛରେ। ଆଉ ତମେ ଶୁଣ ମୁଁ କଣ କହୁଛି, କାଲି ଆଜି ରାତିରେ ଯାଇକି ସବୁ ବ୍ୟାଗ୍ ପତ୍ର ରେଡି କରିଦବ। ମୁଁ ତ ଟିକେଟ କରିଦେଇଛି, ତୁ କଲିକତା ପଳେଇବୁ, ସିଏ ବମ୍ବେ, ଆଉ ଇଏ ଦିଲ୍ଲୀ। ତମେ ଅଲଗା ଅଲଗା ପଳେଇବ। ମୁଁ କୁଆଡେ ଯିବିନି। ଆମେ ଘର ଛାଡି କୁଆଡେ ଯିବୁ? ଆମେ କାହିଁ କୁଆଡେ ଯିବୁ? ଘର ଛାଡି ଯିବନି? ନାଇଁ ତୋ ମନକୁ କଣ ଟିକେଟ କରିଦବୁ? ବେଶୀ ଗୋଟେ ରଙ୍ଗ କରୁଛୁ। ହଉ ଠିକ ଅଛି, ମୁଁ ଦେଖ ଟିକେଟ କାଟି ଦେଇଛି, ତମ ମୋବାଇଲ ସବୁ ପଠେଇ ଦେଇଛି। ତମର ଯିବାର ଅଛି ଯଦି ଯାଅ, ନହେଲେ ନାହିଁ। କାଲି ସେ ଝିଅ ବାଲା ବୋପା ଆସି ଖୋଜି ଖୋଜି ଗଲାଣି, କହୁଛି 18 ବର୍ଷ ତାକୁ ହେଇନି, ସେ ବାହାଘର ହେଇଯାଇଛି। ସିଏ ଆସିବ କାଲି, ପୋଲିସ ବାଲା ଯେତେବେଳେ ଆସି ଖୋଜିବେ, ତମେ ତମର କଣ ଉତ୍ତର ଦବ? ମୁଁ ଚାଲିଲି। କେହି ଯାଉନଥିଲେ, ଚପଲ ଛାଡିକି ପଳେଇଲେ, ଖାଲି ଗୋଟେ ଦିଲ୍ଲୀ ପଳେଇବ ନା କଣ?